ହେଲେ ଲତିଆ ବାବୁ ଭାଇର ଲୁଙ୍ଗି କଟି ଯାଇଥିଲା ଦେଖିଛୁ? ଲଇତା ଏନୁ ଦେଖିଆ ବାବୁ ଭାଇର ଲୁଙ୍ଗି କେମିତି କଟି ଯାଇଥିଲା ଦେଖିଆ। ବାବୁଇ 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 ଇଏ କଣ ହଉଛି? ଛାଡିଦିଅ ଦେଖ କିଛି କରନି ବାବୁଇ କହୁଛି ଭଲରେ କହୁଛି ଛାଡିଦିଅ ବାବୁଇ ଛାଡିଦିଅ। ଆଇରେ ଏକରେ ଅନଉଛି ଦେଖିଲ। ତେରି ଓଃ ବାବୁଇ ଆମ ଲୁଙ୍ଗି ଖସିଗଲା। ଲୁଙ୍ଗିଟାକୁ ଟିକେ ଟେକ ବାବୁଇ ତମ ଲୁଙ୍ଗି ଖସିଗଲା ମ। ତ କଣ ପାଇଁ ଗହଳି କରୁଛୁ କହିଲୁ? ମୁଁ କିଛି ବୁଝିପାରୁନି। କଣ ପାଇଁ ଗହଳି କରୁଛୁ କହିଲୁ? ବାବୁଇ ଲଙ୍କା ଟୁକିଟା ହେଇଛି ରେ। Oh yeah! ତମ ଲୁଙ୍ଗି ଖସିଗଲାଣି ମୋ ଲୁଙ୍ଗିଟାକୁ ଟେକ।